ଆଜି ଥିଲା ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ବଜରଙ୍ଗବାଲିଙ୍କର ଜନ୍ମଦିନ। ମନ୍ଦିର ଦର୍ଶନ କରିସାରିଲା ପରେ ଶିବ ମନ୍ଦିରରେ ପୂଜା କରି ମୁଁ ଖୋଜିଲି, ବୋଉ ବଡ଼ ବୋଉ କୁଆଡ଼େ ହଜିଗଲେ? ଆରେ ନାଇଁ ନାଇଁ, ସେମାନେ ବ୍ୟସ୍ତ ଥିଲେ ଏଠି ଆଗରେ ଆସି ତରଭୁଜ କିଣିବାରେ। ତରଭୁଜ କିଣି ଘରକୁ ଆସିଲା ବେଳକୁ ଗାଁ ଦାଣ୍ଡରେ ଚକୁଳିଆ ପଣ୍ଡାଙ୍କର ଗୀତ, ଓହ କି ସୁନ୍ଦର ଲାଗିଲା! ତାଙ୍କୁ ଦାନ କରିକି ତାଙ୍କ ଆଶୀର୍ବାଦ ନେଇସାରିଲୁ। ତାପରେ ଯଥାରୀତି ଚଉରାରେ ପୂଜା ହେବାର ଥିଲା। ଠେକି ବସେ ଆମର, ତ ଠେକି ବସିଗଲା ଚଉରାରେ। ଆପଣ ଆଡ଼େ ବସେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେନ୍ ନେକ୍ସଟ ଭୋଗ ପ୍ରିପାରେସନ୍ ପାଇଁ ଚାଲିଲା ଚୁନା ଚକଟା। ଆଉ ସେ ଯେଉଁ ଚୁନା ଚକଟା ହେବ, ତା ଦେହରେ କଦଳୀ, ନଡ଼ିଆ, ଛେନା ଆଉ ଗୁଡ଼ ପଡ଼ିବ। ତାକୁ ଟିକେ ପାଣି ପକେଇକି ଗୋଳେଇ ଦେଲା ପରେ, ଓଃ, ବହୁତ ସୁଆଦିଆ। ଆପଣମାନେ ନିଶ୍ଚିତ ଭାବରେ ଖାଇଥିବେ ଏଇଟା, କମେଣ୍ଟ କରିବେ। ତାପରେ ଖରାବେଳରେ ପିଆ ହେଲା ଦହି ପଣା ମନ୍ଦିର ପାଖରେ ଆଉ ମନ୍ଦିରର ପ୍ରସାଦ। ଦେନ୍ ସନ୍ଧ୍ୟାବେଳେ ଖିଆ ହେଲା ଟିକେ ବେଲପଣା। Thanks for watching. Subscribe for more.